따라 줄 알았어. 언제서 따라가 6대에서 4대까지 따라 한번 사도 많이 있어. 노래 부스라 봤다 했지. 이게 아무 스와디노타 성비단 원통트라 포아래 가다 어제 탈에 비로디 많고 ରଖା ଯାଉଛି ଇଡି ମାଧ୍ୟମରେ ରେଡ୍ ହେଉଛି ଇନକମ୍ ଟ୍ୟାକ୍ସ ମାଧ୍ୟମରେ ସିବିଆଇ ଲଗାଯାଉଛି ବିଭିନ୍ନ ପ୍ରକାର ଅନୁଷ୍ଠାନକୁ ବ୍ୟବହାର କରି କେନ୍ଦ୍ରରେ ମୋଦି ସରକାର ବିରୋଧୀ ଦଳକୁ ଉତ୍ପାତ କରିବା ପାଇଁ ଚାହୁଁଛନ୍ତି ଯେଉଁଟାକି ଏକଛତ୍ରବାଦର ଗୋଟେ ନମୁନା ତାକୁ ପ୍ରତିବାଦ କରାଯିବା କଥା ସବୁ ଜାଗାରେ ଏବଂ ଶ୍ରୀଯୁକ୍ତ ମୋଦି ଯାହା କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ତ ହଁ ବୋଲି କହୁଛନ୍ତି ତ ସିଏ ତାପରେ କେତେବେଳେ ଫୋନ୍ କରିବେ ଯେ ବିରୋଧୀ ଦଳକୁ ସାଫ୍ କର ଇଡି ଲଗାଅ ଭିଜିଲାନ୍ସ ଲଗାଅ ଇନକମ୍ ଟ୍ୟାକ୍ସ ଲଗାଅ ତାପରେ ସେ ବି ଲଗେଇବେ ତାହେଲେ ଗଣତନ୍ତ୍ର ରହିଲା କେଉଁଠି କି ବିଧାନସଭାର ମର୍ଯ୍ୟାଦା ରହିଲା କେଉଁଠି ତାକୁ ଅସହିଷ୍ଣୁ ମନୋଭାବ ଦେଖିକରି ବିଜେପି ବନ୍ଧୁମାନେ ପାଟିତୁଣ୍ଡ କଲେ ଗୃହ ମୁଲତବୀ ହେଲା ମାନ୍ୟବର ବାଚସ୍ପତି ଡକେଇଲେ ଆଲୋଚନା ହେଲା ସହମତି ହେଲା ନାହିଁ ତାପରେ ସେମାନେ କିଛି ରେକର୍ଡ଼ କଲେ ତାପରେ ମୁଁ ଛିଡ଼ା ହେଇକିରି କହିଲି ଯେ ସମ୍ବିଧାନ ଅନୁସାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଦେଶର ପ୍ରଧାନମନ୍ତ୍ରୀ ଆମକୁ ସୁରକ୍ଷା ଦେବା କଥା ଯେଉଁଟା ଆମର ସମ୍ବିଧାନରେ ମୌଳିକ ଅଧିକାର ଅଛି ସେ ଅନୁସାରେ ବଞ୍ଚି ରହିବାର ହେଉ କି ସମ୍ପତ୍ତିର ହେଉ କିମ୍ବା ଆମର ବକ୍ତବ୍ୟ ରଖିବାର ଅଧିକାର ଫ୍ରିଡମ୍ ଅଫ୍ ସ୍ପିଚ୍ ତାର ସୁରକ୍ଷା ଦିଅନ୍ତୁ ଏଭଳି ଯଦି ସୋନିଆ ଗାନ୍ଧୀ ଯାହା ବିରୁଦ୍ଧରେ କିଛି ବୋଲି କିଛି ନାହିଁ ତାଙ୍କର ଦେହ ଅସୁସ୍ଥ ତୁମେ ତାଙ୍କୁ ଡାକୁଛ ପୁଣି ପାର୍ଲାମେଣ୍ଟ ଚାଲିଛି ସାଧାରଣତଃ ଯେତେବେଳେ ଗୃହ ଚାଲିଥାଏ ସେହି ସମୟରେ ଆମର ଅଧିକାର ଅଛି ଗୃହକୁ ଯିବା ପାଇଁ ତାକୁ ବି ତୁମେ ବାଧା ଦେବା ପାଇଁ ଇଡି ଆଜି ତାଙ୍କୁ ଡାକିଛ ସାର୍ ଆପଣ ସୋନିଆ ଗାନ୍ଧୀଙ୍କ ପ୍ରସଙ୍ଗରେ ଯାହା ଗୃହରେ କହିଲେ ତାହା ଅତ୍ୟନ୍ତ ଠିକ୍ ଥିଲା କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସହିତ ଯୋଡ଼ିକି ଆପଣ କାହିଁକି କହିଲେ ସେଇଟା ମୁଖ୍ୟମନ୍ତ୍ରୀ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ମୁଖ୍ୟମନ୍ତ୍ରୀ ସମର୍ଥନ କରୁଛନ୍ତି ଏବଂ ସହମତ ହେଉଛନ୍ତି କିନ୍ତୁ ମୁଖ୍ୟମନ୍ତ୍ରୀ ରାଜ୍ୟଙ୍କର ଯଦି ଠିକ୍ ଥିଲା ହିନ୍ଦୁମାନେ କୁହନ୍ତୁ ଶଙ୍କରାଚାର୍ଯ୍ୟ ମୂର୍ଖ ଜାଣନ୍ତି ନାହାନ୍ତି କିଛି ମିଛ କହିଲେ ଶଙ୍କରାଚାର୍ଯ୍ୟ କହିଲେ ପରା ଇଏ ଭିନ୍ନ ନୁହେଁ ଇଏ ଏକ ସେଇଥିପାଇଁ ତ ମୁଁ ଆଜି କହିଲି ମୋଦି ଯାହା କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ହଁ କହୁଛନ୍ତି ଯେଉଁ କଥା କୁହନ୍ତୁ ରାଜ୍ୟସଭାଧ୍ୟ ୟେସ୍ ରାଷ୍ଟ୍ରପତି ଭୋଟ୍ ଦିଅ ୟେସ୍ ଉପରାଷ୍ଟ୍ରପତି ଭୋଟ୍ ଦିଅ ୟେସ୍ ଶ୍ରମିକ ବିରୋଧୀ ବିଲ୍ ପାସ୍ କର ୟେସ୍ ଏବଂ ରାଜ୍ୟ ସରକାର ଲେଖିଛନ୍ତି ବିଲ୍ରେ ମଧ୍ୟ ଏ କେନ୍ଦ୍ର ସରକାର ନିର୍ଦ୍ଦେଶରେ ଆମେ ବିଲ୍ ଆଣୁଛୁ ଆଉ କ'ଣ ହେଇପାରିବ ଯାହା ଜନ ତାକୁ ମୁଁ ଗୃହରେ ପ୍ରକାଶ କରିଥିଲି ମୋତେ ଯାହା ବିରୁଦ୍ଧରେ ଯାହା ଯିବା କଥା ଆଇନ କରିବା କଥା ତୁମେ କର ମୋଦି ଅର୍ଡର୍ କରୁଛନ୍ତି ନବୀନ ବାବୁ ତାକୁ କାର୍ଯ୍ୟକାରୀ କରୁ ବିଜେପି ବାଲା ପ୍ରତିବାଦ କରୁଛନ୍ତି ଯେ ଯେଉଁ ଯିଏ ଗୃହର ସଦସ୍ୟ ସେ କଥା ଉଠେଇ ପାରିବ ନାହିଁ ପ୍ରତିବାଦ କଲେ ଆପଣ କହିଲା ବେଳେ ମୁଁ ଉଠେଇ ପାରିବିନି ଯେ ମୋଦିଙ୍କର କଥା ମୁଖ୍ୟମନ୍ତ୍ରୀ ଶୁଣିକରି ଆମକୁ ଜେଲ୍ ପଠେଇବେ ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାଙ୍କର ବୋଲ କରାହେବେ ଆମର ଶ୍ରମିକମାନଙ୍କୁ ମାରିବେ ଆଇନ ତିଆରି କରିକିରି ଆମର କୃଷକମାନଙ୍କୁ ଧ୍ୱଂସ କରିବେ ଆଇନ ତିଆରି କରିକିରି ମୋଦିଙ୍କର ଉଦ୍ଦେଶ୍ୟ ମୋଦିଙ୍କୁ ସମର୍ଥନ ଜଣାଇବା ପାଇଁ ଅଧିକାର ଆମର ସମ୍ପୂର୍ଣ୍ଣ ଭାବରେ ଅଛି ବିଜେପି ବିଜେଡ଼ି ତ ଗୋଟିଏ ହୋଇଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ହେଉଛି ଅଭିଯୋଗର ପ୍ରମାଣ ଯେତେବେଳେ ଆମେ ଉପସ୍ଥାପିତ କରୁଛୁ ତାଙ୍କର ଶୁଣିବାର ଧୈର୍ଯ୍ୟ କେଉଁଠି ରହିବ ଧୈର୍ଯ୍ୟ କେଉଁଠି ରହିବ ତାଙ୍କର ପାୱାର ଅଫ୍ ଟଲରେନ୍ସ ଇନ୍ ଡେମୋକ୍ରାସି ଇଜ୍ ଆବସୋଲ୍ୟୁଟଲି ନେସେସରି ସେ ସହିଷ୍ଣୁତା କାହିଁ ବିଜେପି ଦଳର ସେ ତ ଏତେ ଅସହିଷ୍ଣୁ କେହି ଜଣେ ଯଦି ଓକିଲ ବି କେଉଁଠି ଓକିଲାତି କଲା ତାକୁ ଜେଲ୍ ପଠେଇବେ କେଉଁଠି ସାମ୍ବାଦିକ କିଛି ଲେଖିଲା ତାକୁ ଜେଲ୍ ପଠେଇ ଦିଅ ନହେଲେ ସେ ଯେଉଁ କମ୍ପାନୀରେ କାମ କରୁଛି ତାକୁ ଘଉଡ଼ି ଦିଅ ଏଇଟା ଆପଣ ସାମ୍ବାଦିକ ବନ୍ଧୁମାନେ ଦେଖିଛନ୍ତି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି ଆପଣଙ୍କୁ ସଚିବାଳୟକୁ ଅନୁମତି ଦେଉଛନ୍ତି ଯିବା ପାଇଁ କାହିଁକି ଦେଉନାହାନ୍ତି ଗଣତନ୍ତ୍ରର କଣ୍ଠରୋଧ ସେ କଲେ ନାହିଁ ବିଧାନସଭା ଭିତରକୁ ଆମେ ତ କହିଲୁ ସାମ୍ବାଦିକମାନଙ୍କୁ ପଠାନ୍ତୁ ଖାଲି ଅଛି ପ୍ରେସ୍ ଗ୍ୟାଲେରୀ ପଠାଇଲେ ନାହିଁ ସେଟା କ'ଣ ଗଣତନ୍ତ୍ର ଆପଣମାନେ ତାକୁ ଯଦି ପସନ୍ଦ କରୁଛନ୍ତି ଯେଉଁ ଲୋକ ଆପଣଙ୍କର ଅଧିକାରକୁ କ୍ଷୁର୍ଣ୍ଣ କରୁଛି ଆପଣ ତାକୁ ଯଦି ପସନ୍ଦ କରୁଛନ୍ତି ଏବଂ କ୍ୱେଶ୍ଚିନ୍ ପଚାରୁଛନ୍ତି ତାଙ୍କ ବାବଦରେ କାହିଁ କହିଲେ ଆଉ କାହା ବାବଦରେ କହିବୁ କାହା ବାବଦରେ କହିବୁ ତାପରେ ତ ତୁମେ ଆଉ କହିପାରିବନି ଯେ ବିଧାନସଭାରେ ଏ କଥା ଉଠେଇ ପାରିବନି ବୋଲି
ଅତେବ ଆଜି ଗୋଟେ କଳା ଦିବସ ସବୁ ଜାଗାରେ ପ୍ରତିବାଦ ଚାଲିଛି ସାରା ଭାରତବର୍ଷରେ କଂଗ୍ରେସରେ ବି ପ୍ରତିବାଦ ଚାଲୁ ରହିଛି ଭୁବନେଶ୍ୱର ଧନ୍ୟବାଦ ଠିକ୍ ଅଛି।